ଜୟ ମା ତାରିଣୀ। ଆସନ୍ତୁ ଦେଖିବା ଶୀତ ଋତୁର ସକାଳର ଦୃଶ୍ୟ। ସତରେ ଶୀତ ଋତୁରେ ସକାଳ ଦୃଶ୍ୟ କେତେ ସୁନ୍ଦର ହୋଇଥାଏ ନା ଗାଁରେ। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ଫଳିଛି। ଯେହେତୁ ଆମେ ମଧ୍ୟବିତ୍ତ ପରିବାରର ଲୋକ, ଆମେ ଯଦି ବାଡ଼ିରେ ଚାଷବାସ ନ କରିବା ଆମେ କେମିତି ଖାଇବା ଏ ଋତୁରେ? ବାପରେ, ହାଟରେ ଯେଉଁ ରେଟ୍, କୁହନି କୁହନ୍ତୁନି ସାଙ୍ଗମାନେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ବାଇଗଣ। ଖାଲି ବାଇଗଣ ନୁହଁ, ଆମ ବାଡ଼ିରେ ସବୁ ପନିପରିବା ଲଗା ହେଇଛି। ଦେଖୁଛନ୍ତି ନା ଆପଣ ସାଙ୍ଗମାନେ, ମୋ ଭାଇ କେତେ ସୁନ୍ଦର ବାଇଗଣ ସବୁ ତୋଳୁଛନ୍ତି ବାଡ଼ିରୁ। ବାଇଗଣ କିଲୋ ବାବରେ ବାବା 80ରୁ 90 ଟଙ୍କା ହେଲାଣି। କ'ଣ କମ୍ ହେଲାଣି? ଆମେ ମଧ୍ୟବିତ୍ତ ପରିବାର ଲୋକମାନେ, ଆମେ କ'ଣ କିଣିକି ଏତେ ଦରରେ ଖାଇପାରିବା? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ତୋଳା ହେଉଛି। ଆପଣ ବି କିଛି କିଛି ମଞ୍ଜି ଆଣି ଆପଣଙ୍କ ବାଡ଼ିରେ ଲଗାନ୍ତୁ। କିଛି ନହେଲେ ଘରେ ତ ନିଜେ ଖାଇପାରିବେ ଚାଷ କରିକି। ଦେଖୁଛନ୍ତି ତ ସାଙ୍ଗମାନେ, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ବାଇଗଣ ତୋଳା ଚାଲିଛି। ସତରେ ନିଜ ବାଡ଼ିରେ ଫସଲ କରି ଖାଇବାରେ ମଜା ସମ୍ପୂର୍ଣ୍ଣ ଅଲଗା ଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ମା ତାରିଣୀ।